ଦୋକାନ ଉପରେ ମାଡ଼ିଗଲା କାର୍, ସାତ ଜଣଙ୍କୁ ଚାପି ଦେଲା, କ୍ୟାମେରାରେ କଏଦ ହେଲା ଦୃଶ୍ୟ। ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓକୁ। କିଛି ଲୋକଙ୍କ ଉପରେ ହଠାତ୍ ଏକ କାର୍ ଦ୍ରୁତ ବେଗରେ ଆସି ମାଡ଼ି ଯାଉଛି। ଏହି ଦୃଶ୍ୟ ହେଉଛି ବେଙ୍ଗାଲୁରୁ ଏଚ୍ଏସ୍ଆର୍ ଲେଆଉଟ୍ ଅଞ୍ଚଳର ଜନଗହଳିପୂର୍ଣ୍ଣ ବଜାରରେ ହଠାତ୍ ଘଟିଥିଲା ଏହି ଦୁର୍ଘଟଣା। ରବିବାର ଅପରାହ୍ନରେ ଲାଗିଥିଲା ଗହଳି ଚହଳି। ରାସ୍ତା କଡ଼ରେ ଥିବା ଏକ ଖାଇବା ଦୋକାନ ପାଖରେ ଭିଡ଼ ଜମାଇଥିଲେ କିଛି ଲୋକ, ଆଉ ପାଖ ଦେଇ କିଛି ପଥଚାରୀ ମଧ୍ୟ ଯିବା ଆସିବା କରୁଥିଲେ। ହେଲେ ଅଚାନକ ଘଟିଥିଲା ଏକ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା ଉପରେ ଯାଉଥିବା ଏକ କାର୍ ଦିଗ ବଦଳାଇ ମାଡ଼ି ଆସିଥିଲା ଫୁଟପାଥ ଉପରକୁ। ଦ୍ରୁତ ବେଗରେ ଯାଉଥିବା ଏହି କାର୍ଟି ଏତେ ଜୋରରେ ଲୋକଙ୍କ ଉପରେ ମାଡ଼ି ଯାଇଥିଲା ଯେ କେହି କିଛି ବୁଝିବା ପୂର୍ବରୁ ଘଟିଯାଇଥିଲା ବଡ଼ ଅଘଟଣ। ଏହି ଦୁର୍ଘଟଣାରେ ପ୍ରାୟ ସାତ ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାର ସିସିଟିଭି ଫୁଟେଜ୍ ସୋସିଆଲ ମିଡିଆରେ ଅପଲୋଡ୍ ହେବା ପରେ ଭାଇରାଲ ହୋଇଯାଇଛି। କାର୍ଟି ଲୋକଙ୍କ ଉପରେ ମାଡ଼ିଯିବା ପରେ ପାଖରେ ଥିବା ଲୋକମାନେ କାର୍ ତଳେ ଚାପି ହୋଇଥିବା ଲୋକଙ୍କୁ ବାହାର କରିବାକୁ ପାଖକୁ ଧାଇଁ ଆସୁଥିବାର ଦେଖିବାକୁ ମିଳୁଛି। ଖବର ନେବା ପରେ ଜଣାପଡ଼ିଥିଲା ଯେ କାର୍ଟିର ଚାଳକର ନାଁ ରାଜେନ୍ଦ୍ର ଏବଂ ସେ ଏକ ଟ୍ରାଭେଲ୍ ଏଜେନ୍ସିରେ କାମ କରେ। ନିଶାଗ୍ରସ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ବେଳେ ନିୟନ୍ତ୍ରଣ ହରାଇବାରୁ ରାସ୍ତାକଡ଼ ଦୋକାନ ପାଖରେ ଥିବା ଲୋକଙ୍କ ଉପରେ କାର୍ ମଡ଼ାଇ ଦେଇଥିବା ପୋଲିସ ସୂଚନା ଦେଇଛି। ନିଶାଗ୍ରସ୍ତ ଡ୍ରାଇଭରକୁ ହାଜତକୁ ନେବା ସହ ପୋଲିସ ଏହି ମାମଲାର ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଇଟିଭି ଓଡ଼ିଆ।